ବିପରୀତ ଅର୍ଥବୋଧକ ଶବ୍ଦ। ମଣିଷ ନିଜର ମନର ଭାବକୁ ବିଭିନ୍ନ ମାଧ୍ୟମରେ ପ୍ରକାଶ କରିଥାଏ। ସେସବୁ ଭିତରେ ଭାଷା ହେଉଛି ସର୍ବଶ୍ରେଷ୍ଠ ମାଧ୍ୟମ। ଭାଷାର ପ୍ରୟୋଗ ପାଇଁ ଅର୍ଥପୂର୍ଣ୍ଣ ଶବ୍ଦ ଆବଶ୍ୟକ। ଭିନ୍ନ ଭିନ୍ନ ଶବ୍ଦ ମାଧ୍ୟମରେ ଅନୁଭୂତିର ଭିନ୍ନତା ପ୍ରକାଶ କରାଯାଇଥାଏ। ଭାଷାରେ ଭାବ ବିନିମୟ କରିବା ସମୟରେ କେତେକ ଶବ୍ଦର ବିପରୀତ ଭାବକୁ ପ୍ରକାଶ କରିବା ପାଇଁ ଏକ ଶବ୍ଦର ପ୍ରୟୋଗ ହୋଇଥାଏ। ବିପରୀତ ଭାବ ପ୍ରକାଶ କରୁଥିବା ଏହି ଶବ୍ଦଗୁଡ଼ିକୁ ବିପରୀତ ଅର୍ଥବୋଧକ ଶବ୍ଦ କୁହାଯାଏ। ଶବ୍ଦ ଅକଲ ବିପରୀତ ଶବ୍ଦ ବେଅକଲ ଅକର୍ମା କର୍ମଠ କର୍ମୀ ଅସଲ ନକଲ ଅସଲି ନକଲି ଅଗମୂଳ ଅଳସ ନିରଳସ ଅନଳସ ଅବର ବର ଅଗ୍ରଜ ଅନୁଜ ଅଜ୍ଞ ବିଜ୍ଞ ଅର୍ଥ ଅନର୍ଥ ଅଧମ ଉତ୍ତମ ଅଧମର୍ଣ୍ଣ ଉତ୍ତମର୍ଣ୍ଣ ଅଧିକ ଅଳ୍ପ ଊଣା ଅର୍ଧ ଊର୍ଦ୍ଧ୍ୱ ଅଧସ୍ଥାନ ଉପରିସ୍ଥ ଅଧପତନ ଅଧୋତ୍ଥାନ ଅନନ୍ତ ଶାନ୍ତ ଅନାଥ ସନାଥ ଅନାଥା ସନାଥା ଅଭିଶାପ ଆଶୀର୍ବାଦ ଅଭ୍ୟାଗତ ବହିର୍ଗତ ଅମର ମର ଅନାବୃଷ୍ଟି ଅତିବୃଷ୍ଟି ଅନୁକୂଳ ପ୍ରତିକୂଳ ଅନୁଗ୍ରହ ନିଗ୍ରହ ଅନୁରକ୍ତି ବିରକ୍ତି ଅନୁରକ୍ତ ବିରକ୍ତ ଅନୁରାଗ ବିରାଗ ଅନୁଲୋମ ପ୍ରତିଲୋମ ଅନ୍ତର ବାହାର ଅନ୍ତର୍ଗତ ବହିର୍ଗତ ଅନ୍ତର୍ଧାନ ଆବିର୍ଭାବ ଅନ୍ତର୍ହିତ ଅନିଭୂତ ଅନ୍ତର୍ମୁଖୀ ବହିର୍ମୁଖୀ ଅଘଟଣ ଘଟଣ ଅନ୍ତରଙ୍ଗ ବହିରଙ୍ଗ ଅନ୍ତର୍ଲିପି ବହିର୍ଲିପି ଅନ୍ଧ ଚକ୍ଷୁଷ୍ମାନ ଅନ୍ଧାର ଆଲୁଅ ଅପକାର ଉପକାର ଅପେକ୍ଷା ଉପେକ୍ଷା ଅଭିଜାତ ଉପଜାତ ଅଭିଜ୍ଞ ଅନଭିଜ୍ଞ ଅଭ୍ୟସ୍ତ ଅନଭ୍ୟସ୍ତ ଅଭ୍ୟାସ ଅନିଭ୍ୟାସ ଅମୀର ଫକୀର ଅମୃତ ଗରଳ ବିଷ ଅଜାତ ଜାତ ଅସ୍ଥିର ସ୍ଥିର ଅସାର ସାର ଅସନ ଅନସନ ଅସୀମ ସସୀମ ଅସ୍ତ୍ର ଶସ୍ତ୍ର ଅପଚୟ ଉପଚୟ ଅପାୟ ଉପାୟ ଅନ୍ୟଗତି ଅନନ୍ୟଗତି ଅବସର ଅନବସର ଅନିୟମନା ଅନନ୍ୟମନା ଅଳ୍ପ ଅନଅଳ୍ପ ଅଧିକ ଅଧ୍ୟୟନ ଅଧ୍ୟୟନ ଅଭ୍ୟନ୍ତର ବାହ୍ୟ ଅଗ୍ରଗାମୀ ଅନୁଗାମୀ ଅବସ୍ଥାଗାମୀ ଉଦୀୟମାନ ଅର୍ପଣ ପ୍ରତ୍ୟର୍ପଣ ଗ୍ରହଣ ଅର୍ପିତ ପ୍ରତ୍ୟର୍ପିତ ଗୃହୀତ ଅଭିନ୍ନ ଭିନ୍ନ ଅନୁଚିତ ଉଚିତ ଅକାର୍ଯ୍ୟ କାର୍ଯ୍ୟ ଅକୃତଜ୍ଞ କୃତଜ୍ଞ ଅନାବିଳ ଆବିଳ ଅପମାନ ସମ୍ମାନ ଅଲଣା ଲୁଣିଆ ଆକାଶ ପାତାଳ ଶବ୍ଦ ବିପରୀତ ଶବ୍ଦ ଆକର୍ଷଣ ବିକର୍ଷଣ ଆକ୍ରମଣ ପ୍ରତ୍ୟାକ୍ରମଣ ଆକୁଞ୍ଚନ ପ୍ରସାରଣ ଆଗତ ଅନାଗତ ଆଗମନ ପଳାୟନ ପ୍ରସ୍ଥାନ ଗମନ ଆଘ୍ରାତ ଅନାଘ୍ରାତ ଆଚାର ଅନାଚାର ଆଦର ଅନାଦର ଆଦାନ ପ୍ରଦାନ ଆଦି ଅନାଦି ଅନ୍ତ ଆଦ୍ୟ ପ୍ରାନ୍ତ ଆମିଷ ନିରାମିଷ ଆର୍ଦ୍ର ଶୁଷ୍କ ଆଧାର ଆଧେୟ ଆଧୁନିକ ପ୍ରାଚୀନ ଆଧ୍ୟାତ୍ମିକ ବୈଷୟିକ ଆନନ୍ଦ ନିରାନନ୍ଦ ଆପଦ ସମ୍ପଦ ଆବାହନ ବିସର୍ଜନ ଆବିଷ୍କୃତ ଅନାବିଷ୍କୃତ ଆବିର୍ଭାବ ତିରୋଭାବ ଆବିଳ ଅନାବିଳ ଅଭିଜାତ ଅପଜାତ୍ୟ।